ଆଜି ଆମେ ଆପଣଙ୍କୁ ଏକ ଔଷଧୀୟ ପତ୍ର ବିଷୟରେ କହିବୁ ଯାହା ଆପଣଙ୍କ ଶରୀରର ପାଇଁ ଏତେ ଉପକାରୀ ଅଟେ କି ତାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଔଷଧୀୟ ପତ୍ର ଆପଣଙ୍କ ଶରୀରରୁ ବିଭିନ୍ନ ପ୍ରକାରର ରୋଗକୁ ଦୂର କରିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଔଷଧୀୟ ପତ୍ର ବିଷୟରେ ଓ ଏହା ସହିତ ଜଡ଼ିତ ଏକ ଉପାୟ ବିଷୟର। ଆମେ ଏଠି ତେଜପତ୍ର ବିଷୟରେ କହୁଛୁ। ତେଜପତ୍ର କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ଏହା ଛଡ଼ା ଏହା ଆପଣଙ୍କୁ ବିଭିନ୍ନ ପ୍ରକାରର ରୋଗରୁ ମଧ୍ୟ ରକ୍ଷା କରିଥାଏ। ଆପଣଙ୍କର ଦାନ୍ତରେ କଷ୍ଟ ହେଉଛି, ଡାଏବେଟିସ୍ ଅଛି, ଆଲଜାଇମାର ଭଳି ରୋଗ ଅଛି, ତେବେ ତେଜପତ୍ର ଏହି ସବୁ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଗଛର ନାଁ ତମାଳ ଗଛ, ଯାହାର ପତ୍ରକୁ ଖରାରେ ଶୁଖାଇ ତେଜପତ୍ର ତିଆରି କରାଯାଏ। ଆୟୁର୍ବେଦିକର କେତେକ ଉପାୟରେ ତେଜପତ୍ର କିମ୍ବା ତେଜପତ୍ର ପାଉଡର ବ୍ୟବହାର କରାଯାଏ। ଯେଉଁ ଲୋକମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି ସେମାନେ ସବୁଦିନ ସକାଳେ ତେଜପତ୍ର ପାଣି ପିଅନ୍ତୁ। ଏଥିପାଇଁ ଆପଣ ଗୋଟିଏ ପାତ୍ରରେ ଗୋଟିଏ ଗ୍ଲାସ ପାଣି ନେଇ ସେଥିରେ 3 ରୁ 4ଟି ପତ୍ର ଭଲ ଭାବରେ ସଫା କରି ପାଣିରେ ରଖିଦିଅନ୍ତୁ। ଏହାକୁ ଆପଣ ରାତି ସାରା ରଖିପାରିବେ। ସକାଳେ ଏହାକୁ ଗ୍ୟାସରେ ଗରମ କରନ୍ତୁ। ସବୁଦିନ ସକାଳେ ଖାଲି ପେଟରେ ଗରମ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ଜମା ହୋଇଥିବା ଚର୍ବି କମ ହେବାକୁ ଲାଗିବ। ଅଳ୍ପ ଥଣ୍ଡା କରି ଏହି ତେଜପତ୍ର ପାଣିକୁ 15 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଓଜନ କମ କରିବା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ବହୁତ ଲାଭଦାୟକ। ବହୁତ ପୁରୁଣା ଆଣ୍ଠୁ ଗଣ୍ଠି କିମ୍ବା ଶରୀରର ବ୍ୟଥା ହୋଇଥାଉ ତାହା ଭଲ ହୋଇଯିବ। ଆପଣ ତେଜପତ୍ରକୁ ଗୁଣ୍ଡ କରି ସେବନ କରିବେ, ତେବେ ଆପଣଙ୍କର ଅଳଜାଇମାର ଓ ସ୍ମରଣ ଶକ୍ତି କମ ଅଛି ସେମାନଙ୍କ ପାଇଁ ଏହା ଭଲ ଅଟେ। ଏଥିପାଇଁ ଆପଣ ଗୋଟିଏ ଚାମଚ ତେଜପତ୍ର ପାଉଡର ନେଇ ତାକୁ ଦହିରେ ମିଶ୍ରଣ କରି ସେବନ କରନ୍ତୁ। ତେବେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବାକୁ ଲାଗିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଉପାୟ ବହୁତ ଭଲ ଅଟେ। ତେଜପତ୍ରର ତେଲ ବଜାରରେ ମିଳୁଛି ଓ ଆପଣ ସେହି ତେଲକୁ ଆଣ୍ଠୁରେ ମାଲିସ କରିବେ, ତେବେ ଆପଣଙ୍କୁ ବହୁତ ଆରାମ ମିଳିବ। ଥଣ୍ଡା କାଶକୁ ଦୂର କରିବାରେ ବି ତେଜପତ୍ର ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ 10 ରୁ 15ଟି ତେଜପତ୍ର ନେଇ ଗୁଣ୍ଡ ପ୍ରସ୍ତୁତ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାକୁ ଚଳାଇ ଦିଅନ୍ତୁ। ସବୁଦିନ ଅଧ ଚାମଚ ତେଜପତ୍ର ଗୁଣ୍ଡ ସେବନ କରନ୍ତୁ। ଆପଣଙ୍କର ଦାନ୍ତରେ କଷ୍ଟ ହେଉଛି, ତେବେ ତେଜପତ୍ର ଗୁଣ୍ଡ ଦ୍ୱାରା ଦାନ୍ତ ସଫା କରନ୍ତୁ। ଆମ ପେଜ